ଆମ ବାଚସ୍ପତି ମହୋଦୟ ଜଣେ ଉଚ୍ଚକୋଟୀର ବାଚସ୍ପତି, ଭଲ ମନ୍ତ୍ରୀ ଥିଲେ ଏବଂ ଇଣ୍ଡିଆର ନାଁ କରିଛନ୍ତି ବାଚସ୍ପତି ହିସାବରେ, ରସିକ ବାଚସ୍ପତି। ଆମକୁ ମୋ ଜୀବନ ଭିତରେ ଆଣ୍ଡାମାନ ନିକୋବର ନେଇଛନ୍ତି, ମୋତେ କାଶ୍ମୀର ନେଇଛନ୍ତି, ମୋତେ ଉଟକାମାଣ୍ଡୁ ନେଇଛନ୍ତି, ମୋତେ ଉଟି କୋଡ଼ାଇକନାଲ ନେଇଛନ୍ତି ମୋତେ, ଏବଂ କେରଳର ତ୍ରିଭେନ୍ଦ୍ରମ ନେଇଛନ୍ତି ମୋତେ। ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ଲେସ୍ ସେ ବୁଲେଇଛନ୍ତି, ତାକୁ ଧନ୍ୟବାଦ। କାଲି ସେ ଆମ 124 ଜଣ MLAକୁ ନେଇଥିଲେ ମନ୍ତ୍ରୀଙ୍କି କାଲି ଯାଇ। ବଡ଼ ଦୁଃଖର ବିଷୟ, ମୁଁ ଦୃଢ଼ତାର ସହିତ କହିବି, ନବୀନ ପଟ୍ଟନାୟକ ସରକାରରେ କାଲି ଯାଇରେ ଟଙ୍କାଟା ଖର୍ଚ୍ଚ ହେଇନି ଏପର୍ଯ୍ୟନ୍ତ, 1 ରୁପି। କାଲି ଆମେ ଗଲୁ ଆମ ଟୋକା ବେଳେ ଯେଉଁ କାଲି ଯାଇ ସେଇଆ, ଯେଉଁ ପାହାଚ ସେଇଆ, ଯେଉଁ ଖରା ଲଞ୍ଚରେ ତୁମେ ଯିବ କାଲି ଯାଇ ଉପରକୁ, ଉଦୁଦିଆ ଖରା ସେଇ ଖରା, ଯେଉଁ ବର୍ଷା ସେଇ ବର୍ଷା, କିଛି ପରିବର୍ତ୍ତନ ହେଇନି। ସୁଖର ବିଷୟ, ସବୁ MLA ମନ୍ତ୍ରୀ ଭାଇ ଭଉଣୀମାନେ ଥିଲେ, ମନ୍ତ୍ରୀ ଥିଲେ, ଟୁରିଜିମ ବାଚସ୍ପତି, ମୁଁ ସେଇଆ କହିଲି, ମୁଁ କହିଲି ଅଲ୍ଲା ଯେଉଁ କଥା ଏଗୁଡ଼ାକ, ଟଙ୍କାଟା ଖର୍ଚ୍ଚ ହେଇନି କଲିଜାରେ, ଏ ଯେଉଁ ଆମେ ଆଇଲେ ଏଇନା ଖରାରେ ଠିଆ ହେଇଛେ, ୟା ଉପରଟା ଘୋଡ଼େଇ ଦିଅ, ଲଞ୍ଚରୁ ଉପରକୁ କାଲି ଯାଇ ପାହାଡ଼କୁ ଗଲା ମାନେ ଉପରଟା ମେଲା, ତା ଉପରଟା ଘୋଡ଼େଇ ଦିଅ, ଏବଂ ନାଇଟ୍ ଅନ୍ କରିବା ପାଇଁ କେତେଟା ଷ୍ଟପେଜ କର, କେତେଟା ରୁମ୍ କର, ଲୋକ ରାତିରେ ରହିବେ, ବାଲୁଗାଁ ରହୁଛନ୍ତି ସେଠି ରହିବେନି, କିଛି ନଥିବା ହେତୁ ଲୋକ ରହୁନାହାନ୍ତି। ଯଦି ସୁଯୋଗ ମିଳିବ ରହିବାର ସୁବିଧା ସବୁ କରିଦିଆଯିବ, ଲୋକେ ସେଠି ନାଇଟ୍ ଅନ୍ କରିବେ। ଆଲୋ ପହୁମା, ଆଜିର ଚା'ଟା କ'ଣ ଭାରି ନିଆରା ନିଆରା ଲାଗୁଛି, ଇଏ କୋଉ ଚା ବା? ଇଏ ହଉଛି ନେକ୍ଟର ଟି, ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର 1, ଓଡ଼ିଶାର ନମ୍ବର 1 ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।